Hello guys, welcome to my YouTube channel ସତୁ ବ୍ଲଗିଂକୁ। ଆଜି ହେଉଛି ମାର୍ଗଶିର ମାସ ତୃତୀୟ ପାଳି ଆଉ ମୁଁ ଏବେ ଅଛି ପୁରୀରେ। ଆଉ ମୋ ପିଇସି ନାନୀଙ୍କ ଘରକୁ ଆସିଥିଲି ଆଉ ଏବେ ଆସିଛି ମୋ ମମିଙ୍କ ଘରକୁ। ଆଉ ତାଙ୍କ ଘରକୁ ଆସିଛି ଭୋଗ ଖାଇବା ପାଇଁ। ତ ଭୋଗ ଖାଇବି କ'ଣ, ଏଠି ଭୋଗ ନିଜେ ମୁଁ ତିଆରି କରିଛି। ଆଉ ଏଠି ମାଆଙ୍କ ପାଇଁ ଭୋଗ ତିଆରି ଚାଲିଛି। ଆଉ ଏବେ ମାଆଙ୍କ ପାଇଁ ଚିତା ପକେଇଥିଲୁ। କାଲି ରାତିରୁ ଆସିକି ମୁଁ ଥିଲି, ତ କାଲି ରାତିରେ ଆମେ ଚିତା ପକେଇଲୁ ଆଉ ମାଆଙ୍କୁ ଦର୍ଶନ କଲୁ। ଆଉ ମାଆଙ୍କୁ ଦର୍ଶନ କରି ବାହାରି ଗଲୁ ଗୌରୀ ଅମ୍ମାଙ୍କ ଘରକୁ। ଆଉ ଗୌରୀ ଅମ୍ମାଙ୍କ ଘରେ କ'ଣ କରୁଛୁ ଦେଖିବେ। ଆଉ ଆଉ ମମି, ଇଏ ହେଉଛି ମୋ ମମି। ଆଉ ମମିଙ୍କ ସହିତ ବସିକି ଟିକେ ସକାଳୁ ଭିଡ଼ିଓ କରିଦେଲି। ଆଉ ଏବେ ଚାଲିଲୁ ଗୌରୀ ଅମ୍ମାଙ୍କ ଘରକୁ। ଆଉ ଗୌରୀ ଅମ୍ମାଙ୍କ ଘର ହେଉଛି ଏଇଟା। ଆଉ ଗୌରୀ ଅମ୍ମା କ'ଣ କରୁଛନ୍ତି ଆଉ କେମିତି ସେ ମାଣ ବସେଇଛନ୍ତି, ଆମେ ଦେଖିବା ଏବେ। ଆଉ ଗୌରୀ ଅମ୍ମା ତ ବଢ଼ିଆ ଚିତା କରିଛନ୍ତି ଆଉ ମୋ ମା ପୁରା ଲକ୍ଷ୍ମୀ ମା ଭଳିଆ ପୁରା ଚାଲିଛି। ଆଉ ଆଉ ଏବେ ଏଇଠି ବସିକି ମା ଗୌରୀ ଅମ୍ମା ବି ପୂଜା କରିଥିଲେ ଆଉ ମାଆଙ୍କର ବି ଦର୍ଶନ ଟିକେ ହେଇଗଲା। ତ ଏବେ ଦେଖିବା ଆମେ ତାଙ୍କ ଘରେ କ'ଣ କରୁଛୁ, କ'ଣ ନାହିଁ। ଆଉ ପୁରା ଭକ୍ତି ଭାବର ମାହୋଲ ଥିଲା। ଆଉ ସେ ତାଙ୍କ ପୂଜାରେ ବ୍ୟସ୍ତ ଆଉ ମୁଁ ଏଠି ବ୍ଲଗ୍ କରିବାରେ ବ୍ୟସ୍ତ। ଆଉ ସକାଳୁ ସକାଳୁ ଗୌରୀ ଅମ୍ମା ରୋଷେଇ କରୁଥାନ୍ତି, ମାନେ ମାଆଙ୍କର ପ୍ରସାଦ ପାଇଁ। ତ ଇଏ ହେଉଛନ୍ତି ଆମର ଗୌରୀ ଅମ୍ମା। ଆଉ ଏବେ ମୁଁ ବାହାରି ଗଲି ଦେଉଳ। ଆଉ ଦେଉଳରେ ଯାଇକି କ'ଣ କରୁଛି, କ'ଣ ନାହିଁ ଦେଖିବେ। ଆଉ ଏବେ ଚାଲିଲି ଆଉ ଅଟୋରେ ବସିକି ମୁଁ ଚାଲିଲି ଦେଉଳକୁ। ଆଉ ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି, ତ ମୁଁ ଆଜି ଦେଉଳକୁ ଆସିଛି, ମୋର ବହୁତ ବଡ଼ ଭାଗ୍ୟ। ତ ଏବେ ମୁଁ ଦେଉଳ ପାଖରେ ପହଞ୍ଚିଗଲିଣି, ଏବେ ଯାଉଛି ଆଉ ଫୋନ୍ଟା ଷ୍ଟାଣ୍ଡରେ ରଖି ମନ୍ଦିର ଦର୍ଶନ କରିକି ଯିବି। ଆଉ ଆଉ ଏଠି ଦେଖ କେତେ ଭିଡ଼ ଆଜି ଗୁରୁବାରରେ। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଉଫ୍, ମନକୁ ଯେଉଁ ଶାନ୍ତି! ଆଉ ଏବେ ମୁଁ ବାହାରି ଗଲି ବିଚ୍କୁ। ଆଉ ବିଚ୍ରେ ଯାଇକି କ'ଣ ଖାଉଛି, କ'ଣ ପିଉଛି ଆଉ କେମିତି ମଜା କରୁଛି ବିଚ୍ରେ ଦେଖିବେ। ଆଉ ଏବେ ଚାଲି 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 ବିଚ୍କୁ ଚାଲିଲି। ଆଉ ବିଚ୍ରେ ପହଞ୍ଚିକି ଦେଖିବେ ମୁଁ କ'ଣ କରୁଛି। ଆଉ ଚାଲି ଚାଲିକି ଗଲାବେଳକୁ ତ ଥକା ଲାଗିଲା, ତ ପୁଣି ଅଟୋ ଗୋଟେ ଧରିକି ଚାଲିଲି ବିଚ୍କୁ। ଆଉ ଏଠି ପହଞ୍ଚିଗଲି ବିଚ୍ ପାଖରେ। ଆଉ ବିଚ୍ରୁ ଓହ୍ଲେଇକି ସେଠି ବିଚ୍ର ମାହୋଲଟାକୁ ଦେଖଉଛି ଦେଖ। ବାପରେ, ପୁରା ସକାଳ 7:30 ହେଇଛି କି ଭିଡ଼! ମାନେ ସକାଳଟାରେ ବି ବହୁତ ଭିଡ଼ ହେଇଥାଏ। ଆଉ ଏଠି ମୁଁ ଟିକେ ମହୋଦଧି ପାଣି ଛିଞ୍ଚି ହେଇଗଲି। ଆଉ ଛିଞ୍ଚି ହେଇକି ଏଇଠି ଟିକେ ଜଷ୍ଟ ଦର୍ଶନ କରିକି ପୁଣି ରିଟର୍ଣ୍ଣ କରିବି ଘରକୁ। ଆଉ ଘରକୁ ମାନେ ସେଇ ପୁରୀରେ ହିଁ ରହିବାର ଅଛି। ତ ଏଠି ଟିକେ କିଣା ବିକା ବି ହେଉଥିଲା ଆଉ ଭିଡ଼ ବି ବହୁତ କମ୍ ଥିଲା। ଆଉ ଏଠି ଟିକେ ବ୍ଲଗ୍ କରିଦେଲି। ବ୍ଲଗ୍ କରିସାରିଲା ପରେ ଟିକେ ବୁଲାବୁଲି ଚାଲିଥିଲା। ଆଉ ବୁଲାବୁଲି ସରିଲା ପରେ ମୁଁ ବାହାରିବି ଘରକୁ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ ଆଉ ବହୁତ କମ୍ ରେଟ୍ରେ ବି ମିଳେ।